हेलो फ्रेंड्स, नमस्कार। वेलकम टू मिनी ब्लॉग। ମୁଁ ଆପଣଙ୍କ ଅତି ପ୍ରିୟ ସୁଲଗ୍ନା। ବାତ୍ୟାର ପୃଥ୍ୱୀ ଅନୁଭୂତି ମୁଁ ଆପଣଙ୍କୁ କିଛି କହିବାକୁ ଯାଉଛି। ବାତ୍ୟା ଦାନା ଆସୁଛି, ଆପଣ ଭୟଭୀତ ହୁଅନ୍ତୁନି। ଆପଣ ଘର ପାଖରେ ବଡ଼ ବଡ଼ ଗଛକୁ କାଟି ଦିଅନ୍ତୁ। ଘରୁ କିଛି ଖାଦ୍ୟ ସାମଗ୍ରୀ ଓ ଗୋରୁ ଖାଦ୍ୟ ନେଇକି ଆସନ୍ତୁ। ଗୋରୁ ପଶୁଙ୍କୁ ସୁରକ୍ଷିତ ଜାଗାକୁ ନେଇକି ଯାଆନ୍ତୁ। ଯଦି ଆପଣଙ୍କ ଘର ସୁରକ୍ଷିତ ନୁହେଁ, ଆପଣ ବାତ୍ୟା ଆଶ୍ରୟସ୍ଥାନକୁ ପଳାନ୍ତୁ। ଆପଣମାନଙ୍କୁ ଏତିକି ମୋର ଅନୁରୋଧ, ବର୍ଷା ହେବା ମାତ୍ରେ କିଏ ବି ବାହାରକୁ ବାହାରିବେନି। ବାତ୍ୟା ପାଇଁ ସତର୍କ ରୁହନ୍ତୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆମ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।